ଦିନକ ହାତରେ ଗଛ ଲଗାଉଛନ୍ତି ଗଛ ବହୁତ ବଢ଼ିଆ ହେଉଛି ମୁଁ ଟିକେ ଗଛ ପଛରେ ହାତ ରହୁନି ମୋତେ ଗଛ ପଛ ଟିକେ ଭଲ ଲାଗେ ହଁ ମୁଁ ତ କୋଢ଼ିଆଣି ମୁଁ ମାନୁଛି ଏମାନେ ପୁରାପୁରି କାମେ ଜାଣି ମୁଁ ହେଉଛି ପୁରାପୁରି କୋଢ଼ିଆଣି ହେଲା କଖାରୁ ଫୁଲ ତୋଳୁଛନ୍ତି ଏଇଟା କ'ଣ କି ଗୋଟେ ଶାଗ ତୋଳୁଛନ୍ତି ଏଇଟା କି ଶାଗ ବତୁଆ ଶାଗ ଆଙ୍କର ବହୁତ ବଡ଼ ବାଡ଼ି ଅଛି ତ ହଁ କି ବାଡ଼ି ଅଛି କି ଶାଗ ସେ କହିଲେ ଜାଣି ନା କିଛି ନାହିଁ ତାରେ ଖାଲି ମୋଟେ ମାଗଣା ଲାଗୁଛି ଆମର ବାଡ଼ି ଅଛି ତେସା ଯେଉଁମାନେ ଭିଡ଼ିଓ ଦେଖିବେ ଯଦି ତାଙ୍କ ଘର ଲୋକ ଦେଖୁଛନ୍ତି ଭିଡ଼ିଓ ଦେଖନ୍ତୁ ଆପଣଙ୍କ ଝିଅ କେମିତି ଜାଣିନାହାନ୍ତି ଏଇଟା କେଉଁ ଶାଗ ବୋଲି ହେଲା ରୋଜି ନଉଛି ଖାଇବାକୁ ଏ ବିଷ ଟିକେ ଦେଇଦେଉନ ନାଇଁ ସାଙ୍ଗମାନେ ଦେଖନ୍ତୁ ଆମ ବାଡ଼ି ଗୋଟେ ପାର୍କ ଭଳିଆ ଯେମିତି ଚେୟାର ଫେୟାର ପଡ଼ିଆ ଆମର ସେଠି ହେଇଛି କେମିତି ଲାଗୁଛି ଏଇଟା କୁହନ୍ତୁ ସେ ବସିକି ଶାଗ ତୋଳୁଛନ୍ତି ଦେଖନ୍ତୁ ହେଇଛି ମୋତେ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏଇଟା କ'ଣ ପ୍ଲିଜ୍ କମେଣ୍ଟ କିଏ ସବୁ ଧନିଆ ପତ୍ର ନେବେ ଆମକୁ କଲ୍ କରନ୍ତୁ ଆମେ ଆପଣଙ୍କୁ ଦେଖନ୍ତୁ ଆମ ବୋଉ ପଳେଇ ଯାଇଛନ୍ତି ଏ ବାଡ଼ିରେ ମାନେ କ'ଣ କରୁଛନ୍ତି ବୋଲି ଦେଖନ୍ତୁ ଆମ ବୋଉଠି କ'ଣ କରୁଛନ୍ତି ସେ ବୋଉ କିଏ କବାଟ ବାଡ଼ଉଛି ମାନେ ସେଠି ଶାଗ ଦଉଛନ୍ତି ଯାତ୍ରା କାମ କିଏ ସେ କରୁଛନ୍ତି ଶୁଣନ୍ତୁ କ'ଣ ଏଇଟା କି ଶାଗ ସେ ହାତେ ଲମ୍ବା ଉଠୁନାହିଁ ମୋତେ ମାରି ପୁରା ଭଲ ଯେ କଣ୍ଟା ଗଛ ରଖନି କିଛି বাইରେ বাইରେ କଣ୍ଟା ଗଛ ରଖନି କି କ'ଣ ସେ କଣ୍ଟା ଗଛ ଶାଗ ତୁଲୁ ଖାଇବୁ କ'ଣ କହିବ ମାନେ ହେଲା ସେଠି କ'ଣ କହିଲେ ଶୁଣିଲେ ଦେଖି এইটা আমরা কদিন আগে লাগিছি এইটা আমরা ধনিয়া লাগিছি এইটা আমরা খড়া লাগিছি এইটা মু কথা ଶାଗ ଦଉଛି